ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଟପିକ୍ ନେଇ ଆସିଛି ଯାହାକି ଆପଣ ସ୍ମାର୍ଟ କେମିତି ଦେଖାଯିବ। ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ କରିବାକୁ କେବେ ଭୁଲିବିନି, କାହିଁକି ନା ଏମିତି କଲେ ମୋତେ ମୋଟିଭେଟ୍ ହେବ, ମୁଁ ଏମିତି ଭିଡ଼ିଓ କାଣିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି ସ୍ମାର୍ଟ କେମିତି ଦେଖାଯିବ। ଏଥିପାଇଁ ଏ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ଜାଣିପାରିବେ ନାହିଁ କିଛି ଏମିତି କହିଛି ଯାହାକି ଆପଣ କେବେ ବି କରିବେ ନାହିଁ, ଯାହାକି ଆପଣ ସ୍ମାର୍ଟ ଉପରେ ବହୁତ ପ୍ରଭାବ ପକାଇଥାଏ। ଫ୍ରେଣ୍ଡ, କେବେ ବି ଆପଣ ସହ ଏମିତି ହେଇଛି, ତମେ ବହୁତ ହାର୍ଡୱାର୍କ କରୁଛ କିନ୍ତୁ ଏହାର ରେଜଲ୍ଟ ଏତେ ଭଲ ହେଉନାହିଁ, ଏମିତି କି ତମେ ଦିନ ରାତି ଏକ କରିଦଉଛ ପଢାପଢିରେ, ଆପଣଙ୍କର ରେଜଲ୍ଟ ସେତେ ଭଲ ଆସୁନାହିଁ କିମ୍ବା ଆପଣ ଭଲ ମାର୍କ ରଖି। ଏହାର ପ୍ରୋବ୍ଲେମ କଣ? ଏହାର ପ୍ରୋବ୍ଲେମ ହେଉଛି ଆପଣ ସିଧା ସାଧା ଏହାର କନେକ୍ସନ ରହୁଛି ସ୍ମାର୍ଟନେସ୍ ଉପରେ, ଯାହାକି ଆପଣ ଯୋଉ କାମ କରୁଛ ତା ସ୍ମାର୍ଟଲି କରୁନା କିନ୍ତୁ ଆପଣଙ୍କ ହାର୍ଡୱାର୍କ ଉପରେ ଆପଣ ବହୁତ ଧ୍ୟାନ ଦଉଛନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଏ ପ୍ରକାର ଆପଣଙ୍କୁ ରେଜଲ୍ଟ ଆସୁଛି। ତ ଫ୍ରେଣ୍ଡ, ମୁଁ ଏବେ ଏମିତି କିଛି କହିବି ଯାହା ଆପଣଙ୍କୁ ବହୁତ ସ୍ମାର୍ଟ ହେଇଯିବେ, ଯାହାକି ଆପଣ ବହୁତ ଶୀଘ୍ର ସ୍ମାର୍ଟ ହେଇଯିବେ। ତ ଫ୍ରେଣ୍ଡ, ପ୍ରଥମେ ଯାହା ଆସୁଛି ଟ୍ୟାଲେଣ୍ଟକୁ ଏନହାନ୍ସ କର। ତ ଫ୍ରେଣ୍ଡ, ମଣିଷ ଭିତରେ ନା କିଛି ୟୁନିକ୍ ଟ୍ୟାଲେଣ୍ଟ ନିହାତି ରହିଅଛି, ଯାହାକି ଆପଣଙ୍କ ପାଖରେ କିଛି ନା କିଛି ତ ନିହାତି ଟ୍ୟାଲେଣ୍ଟ ଅଛି। ତ ଫ୍ରେଣ୍ଡ, ସେଥିପାଇଁ ନିଜ ଟ୍ୟାଲେଣ୍ଟକୁ ନିଜ ଭିତରୁ ବାହାର କର ଆଉ ସେଇ ଟ୍ୟାଲେଣ୍ଟକୁ ନିଜେ ଭଲ ଭାବରେ ମଲିସ କର, ପାଲିସ କର, ଦେଖିବ ଆପଣଙ୍କ ସେଇ ଟ୍ୟାଲେଣ୍ଟ ଆପଣଙ୍କୁ ବହୁତ ଦିନ ଆଗକୁ ନେଇଯିବ। ମୁଁ ଏକ୍ଜାମ୍ପଲ୍ ଦେଉଛି, ଆପଣ କ୍ରିକେଟ ଦେହକୁ ବହୁତ ଭଲ ପାଆନ୍ତି, ଯଦି ଆପଣ କ୍ରିକେଟ ଉପରେ ଖାଲି ଧ୍ୟାନ ଦେବେ ତ ତାହେଲେ ହେବନି, ସେଥିପାଇଁ ଆପଣଙ୍କୁ ହକି, ଭଲି, ଯାହା ବି କିଛି ଅଲଗା ଗେମ୍ ଅଛି ସେ ପ୍ରତି ବି ଧ୍ୟାନ ଦେବାକୁ ପଡ଼ିବ, ଯାହାକି ଆପଣ ବହୁତ କିଛି ସ୍ମାର୍ଟ ହେଇପାରିବେ। ଖାଲି ତ ଗୋଟେ ଜିନିଷରେ ହେଲେ ହେବନି ନା, ସବୁ ଜିନିଷରେ ହେବାକୁ ଚେଷ୍ଟା କର। ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି ନଲେଜ। ତ ଫ୍ରେଣ୍ଡ, ଆମେ ସବୁବେଳେ ଜାଣିବା ଦରକାର ଆମ ପାଖରେ ସବୁ କ'ଣ ସବୁ ହେଉଛି, ସେଥିପାଇଁ ଆପଣ କ'ଣ କରିବେ ନା ଭଲ ନ୍ୟୁଜ୍ ଚ୍ୟାନେଲ ଦେଖନ୍ତୁ, ଆଉ ଯାହାକି ଆପଣ ତମକୁ ଯେଉଁ ନ୍ୟୁଜ୍ ଚ୍ୟାନେଲ ଭଲ ଲାଗୁଛି ସେଇ ନ୍ୟୁଜ୍ ଚ୍ୟାନେଲ ଦେଖନ୍ତୁ, ଯେମିତିକି ଗୋଟେ ଦିନରେ ଆପଣ ଘଣ୍ଟେ ଦୁଇ ଘଣ୍ଟା ନିହାତି ତ ନ୍ୟୁଜ୍ ଚ୍ୟାନେଲ, ଭଲ ନ୍ୟୁଜ୍ ଚ୍ୟାନେଲ ଦେଖିବାର ଅଛି, ଯାହାକି ଆପଣ ରାତିରେ ବି ଦେଖିଲେ ବହୁତ ଭଲ, କାହିଁକି ନା ରାତିରେ ଦିନ ଯାକର ସବୁ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡ, ସେଥିପାଇଁ ଆଜିକାଲି ତ ଆପଣ ଜାଣିଥିବେ ଫେସବୁକ୍ ଆଉ ହ୍ୱାଟ୍ସଅପ୍, ୟୁଟ୍ୟୁବ୍ରେ ଭଲ ଭଲ ନ୍ୟୁଜ୍ ଆସୁଛି, ସେ ପ୍ରତି ଆପଣ ଦେଖନ୍ତୁ। ମୋ ମତରେ ତ ଆପଣ ସବୁବେଳେ ନ୍ୟୁଜ୍ ଚ୍ୟାନେଲକୁ ଫଲୋ କରନ୍ତୁ, ଯାହାକି ଆପଣ ବହୁତ କିଛି ନଲେଜ୍ ପାଇପାରିବେ, ସ୍ମାର୍ଟନେସ୍ ଉପରେ ବହୁତ ଅଧିକ ପ୍ରଭାବ ପକାଇଥାଏ। ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି ଫିଟନେସ୍। ତ ଫ୍ରେଣ୍ଡ, ଆମେ ସବୁବେଳେ ନା ଫିଟ୍ ରହିବାକୁ ଚେଷ୍ଟା କରିବା, ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ସକାଳୁ ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ, ଯାହାକି ଫିଟନେସ୍ ଉପରେ ବହୁତ ପ୍ରଭାବ ପକାଇଥାଏ। ଫ୍ରେଣ୍ଡ, ଆଉ କ'ଣ କରିବେ ନା ଫିଟ୍ ରହିବା ପାଇଁ ଆପଣ ଜିମ୍ ବି ଯାଇପାରିବେ, ଯଦି ଆପଣ ଜିମ୍ ଯିବା ପାଇଁ ଚାହୁଁନାହାନ୍ତି ତ ଘରେ ବସି ବି କିଛି ସିମ୍ପୁଲ ସିମ୍ପୁଲ ଏକ୍ସରସାଇଜ୍ ବି କରିପାରିବେ, ଯାହାକି ଆପଣଙ୍କୁ ବହୁତ ସ୍ମାର୍ଟ ଫିଲ୍ ହେବ, ଯେକୌଣସି ଆପଣ କରିବାକୁ ଯିବେ, ଯେକୌଣସି କାମ କରିବାକୁ ପଡ଼ିଯିବେ ତ ବହୁତ ସ୍ମାର୍ଟ ଲାଗିବ। ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି ଡ୍ରେସ୍ ପ୍ରତି ଧ୍ୟାନ ଦିଅ। ତ ଫ୍ରେଣ୍ଡ, ଆପଣମାନଙ୍କ ଡ୍ରେସ୍ ପ୍ରତି ନା ଧ୍ୟାନ ଦେବାକୁ ନିହାତି ଦରକାର, ଯେତେବେଳେ ଆପଣ କୌଣସି କାମକୁ ଯାଆନ୍ତି ନା ଡ୍ରେସ୍ ବହୁତ କିଛି ଅଲଗା ଇମ୍ପ୍ରେସନ୍ କରିଥାଏ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଭଲ ଡ୍ରେସ୍ ପିନ୍ଧନ୍ତୁ, ଯାହାକି ସାମ୍ନାବାଲାକୁ ବହୁତ ଭଲ ପ୍ରଭାବ ପକାଇଥାଏ। ଆପଣ ଭଲ ଡ୍ରେସ୍ ପିନ୍ଧିବାକୁ ଚେଷ୍ଟା କରନ୍ତୁ, ତା ମାନେ ନୁହେଁ ଯେ ଆପଣ ବ୍ରାଣ୍ଡେଡ଼୍ ବ୍ରାଣ୍ଡେଡ଼, ଯାହା ଆପଣଙ୍କୁ ଚୁଜ୍ ଲାଗୁଛି, ଯାହା ଆପଣଙ୍କୁ ଫିଟିଂ ଲାଗୁଛି, ଯାହା ଆପଣଙ୍କୁ ଭଲ ଲାଗୁଛି, ଯେଉଁ କଲର୍ ଭଲ ଲାଗୁଛି, କାହା କଥା ନ ଶୁଣି ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେ ପ୍ରତି ଧ୍ୟାନ ଦିଅନ୍ତୁ, ଯାହାକି ଆପଣ ବହୁତ ସ୍ମାର୍ଟ ଲାଗିବେ ଆଉ ସମସ୍ତଙ୍କୁ ବି ସ୍ମାର୍ଟ ଦେଖାଯିବେ, ଯାହାକି ସାମ୍ନାବାଲାକୁ ବି ଆପଣ ବହୁତ ସ୍ମାର୍ଟଲି କଥା କହିବେ। ନେକ୍ସଟ ଯାହା ଆସୁଛି ଭଲ ବିହେଭିଅର କର। ତ ଫ୍ରେଣ୍ଡ, ବିହେଭିଅର ନା ସବୁଠୁ ଭଲ ରଖିବା ଦରକାର, କାହିଁକି ନା ଯେମିତିକି କାହା ସହ କଥା ହେଲା ବେଳେ ଆପଣ ବେଶୀ ଚିଲେଇକି କଥା ହେବାର ନାହିଁ, ଆପଣ ପୁରା ଧୀରେ ମିଡ଼ିୟମ ସାଇଜ୍ରେ କଥା ହେବେ ନା ବେଶୀ ଧୀରେ କଥା ହେବେ, ସବୁବେଳେ ଆପଣ ମିଡ଼ିୟମ ସାଇଜ୍ରେ କଥା ହେବେ, ଯାହାକି ସାମ୍ନାବାଲାକୁ ବହୁତ ଅଲଗା ଇମ୍ପ୍ରେସନ୍ କରିଥାଏ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ବହୁତ ଚିଲେଇକି କଥା ହେବେ ନାହିଁ କି ବେଶୀ ଧୀରେରେ ବି କଥା ହେବେ ନାହିଁ। ତ ଫ୍ରେଣ୍ଡ, ସେତେବେଳେ ଆପଣ ମିଡ଼ିୟମ ସାଇଜ୍ରେ କଥା ହୁଅନ୍ତୁ, ଯାହାକି ଆପଣଙ୍କୁ ସମସ୍ତେ ଭଲ ବିହେଭିଅର ଲାଗିବ, ଆପଣ ସମସ୍ତଙ୍କ ପ୍ରତି ଭଲ ଇମ୍ପ୍ରେସନ୍ କରିବାରେ, ଯାହାକି ଆପଣଙ୍କୁ ସମସ୍ତେ ବି ଭଲ କହିବେ, ଯାହାକି ସ୍ମାର୍ଟନେସ୍ ଉପରେ ବହୁତ ଅଲଗା ପ୍ରଭାବ ପକାଇଥାଏ। ତ ଫ୍ରେଣ୍ଡ, ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି ସବୁଦିନ କିଛି ନୂଆ ଶିଖିବାକୁ ପଡ଼ିବ। ତ ଫ୍ରେଣ୍ଡ, ଆମେ ସବୁଦିନ ନା କିଛି ଗୋଟେ ନୂଆ ଶିଖିବାକୁ ପଡ଼ିବ, ଯେମିତିକି ଏ ଭିଡ଼ିଓରୁ ଆପଣ ଆଜି କିଛି ନୂଆ ତ କିଛି ନିହାତି ଶିଖିବାକୁ ପାଇଥାଏ, ସେମିତି ଆପଣ ଡେଲି ଲାଇଫ୍ରେ କ'ଣ ହେଉଛି କ'ଣ ନାହିଁ ନିହାତି ତ ଆପଣ କିଛି ନୂଆ ଶିଖିବାକୁ ଚେଷ୍ଟା କରିବେ। ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି ବଡି ଲାଙ୍ଗୁଏଜ୍। ତ ଫ୍ରେଣ୍ଡ, ଆପଣ ଆପଣଙ୍କର ବଡି ଲାଙ୍ଗୁଏଜ୍ ପ୍ରତି ନା ଧ୍ୟାନ ଦେବା ନିହାତି ଦରକାର, ଯେମିତିକି ଆପଣ ଉଠିବା ଷ୍ଟାଇଲ, ବସିବାର ଷ୍ଟାଇଲ, ଛିଡ଼ା ହେବାର ଷ୍ଟାଇଲ, ଏସବୁ ପ୍ରତି ନିହାତି ଧ୍ୟାନ ଦେବା ଦରକାର, କାହିଁକି ନା ଏମିତି ପିଲା ଅଛନ୍ତି ବସିବା ଷ୍ଟାଇଲ ଅଲଗା ଥାଏ, ଛିଡ଼ା ହେବାର ଅଲଗା, ଏମିତି ଗୋଟେ ଗୋଡ଼ରେ ବି ଛିଡ଼ା ହେଇଥାନ୍ତି। ତ ଫ୍ରେଣ୍ଡ, ଏମିତି କେବେ କରନ୍ତୁନି, ଯାହାକି ସାମ୍ନାବାଲାକୁ ବହୁତ ଅଲଗା ଇମ୍ପ୍ରେସନ୍ କରିଥାଏ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ବସିବା ଷ୍ଟାଇଲ, ଉଠିବା ଷ୍ଟାଇଲ, ଯେମିତିକି ଆପଣଙ୍କୁ ମୁଁ ବହୁତ ଭିଡ଼ିଓରେ ବି କହିଛି, ସେ ଭିଡ଼ିଓ ଆପଣ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଆପଣ ବଡି ଲାଙ୍ଗୁଏଜ୍ ପ୍ରତି ଧ୍ୟାନ ଦିଅନ୍ତୁ, ଯାହାକି ଆପଣଙ୍କୁ ବହୁତ ସ୍ମାର୍ଟ ଲାଗେ। ଆଉ ଗୋଟେ କଥା ମନେ ରଖିବେ, ବଡି ଲାଙ୍ଗୁଏଜ୍ ଭଲ ରଖିବା ପାଇଁ ନା ଆପଣଙ୍କ ମୁହଁରେ ସବୁବେଳେ ସ୍ମାଇଲ୍ ରହିବା ଦରକାର, ଯାହାକି ସାମ୍ନାବାଲାକୁ ଲାଗିବ ଏ ପିଲା ବହୁତ କନଫିଡେନ୍ସ, ଯାହାକି ଆପଣମାନଙ୍କ ସହିତ ସେ ବହୁତ ଭଲରେ
କଥା ହେବ କିମ୍ବା ସେ ଯେକୌଣସି ବ୍ୟକ୍ତି ହଉ ଆପଣମାନଙ୍କୁ ବହୁତ ଭଲ ପାଇବ। ନେକ୍ସଟ ଯାହା ଆସୁଛି, ଭଲ ଭାଷା ପ୍ରତି ଧ୍ୟାନ ଦେବା ଦରକାର କିମ୍ବା ଆମ ଭାଷା ପ୍ରତି ଧ୍ୟାନ କିମ୍ବା ଆମ ଲାଙ୍ଗୁଏଜ ପ୍ରତି ଧ୍ୟାନ ଦେବା ଦରକାର। ତ ଫ୍ରେଣ୍ଡ ଏମିତି ଏକ ଭାଷାକୁ ଜାଣିବା ନିହାତି ଦରକାର ଯାହାକି ଆପଣଙ୍କୁ ଭଲ ଭାବରେ ଜାଣିଥିବା ଦରକାର। ତ ଫ୍ରେଣ୍ଡ ଓଡ଼ିଆ ଭାଷା ବି ହଉ, ଆମ ଓଡ଼ିଆ ଭାଷାକୁ ଭଲ ଭାବରେ ଜାଣନ୍ତୁ ଯାହାକି ଆପଣ ଯାହା ସହିତ ବି କଥା ହେବେ ନା ଆପଣ ବହୁତ ଭଲରେ କଥା ହେଇପାରିବେ। ତା ମାନେ ନୁହେଁ ଖାଲି ଆପଣ ଓଡ଼ିଆ ଭାଷା ଜାଣିବେ, ତା ଛଡ଼ା ଆପଣ 2-3 ଭାଷା ନିହାତି ଜାଣିବା ଦରକାର ଯାହାକି ଆପଣ ଜାଣିପାରୁଥିବେ କିମ୍ବା କିଛି କହିପାରୁଥିବେ। ଆଉ କ'ଣ ନା ଆଉ 2-4 ଭାଷା ଜାଣିଥିବା ଦରକାର ଯାହାକି ଆପଣ ବୁଝିପାରୁଥିବେ, କହି ନପାରିଲେ ବି ବୁଝିପାରୁଥିବେ, କାହିଁକି ନା ଏସବୁ ଆପଣଙ୍କୁ ଫ୍ୟୁଚର୍ରେ ବହୁତ କାମ ଦେଇଥାଏ। ତ ଫ୍ରେଣ୍ଡ ଯାହାକି ସ୍ମାର୍ଟ ଉପରେ ଆପଣଙ୍କୁ ବହୁତ ଅଲଗା ପ୍ରଭାବ ପକାଇଥାଏ। ତ ଫ୍ରେଣ୍ଡ ସେଥିପାଇଁ ଏ ପ୍ରତି ନିହାତି ଧ୍ୟାନ ଦେବେ ଯାହାକି ଆପଣ ଲାଙ୍ଗୁଏଜ୍ ପ୍ରତି। ତ ଫ୍ରେଣ୍ଡ ନେକ୍ସଟ ଯାହା ଆସୁଛି, ସମସ୍ତଙ୍କୁ ହେଲ୍ପ କର। ତ ଫ୍ରେଣ୍ଡ ଆପଣ ହେଲ୍ପିଂ ନେଚର୍ ହେବାକୁ ପଡ଼ିବ, ଯେମିତିକି ଆପଣ ହେଲ୍ପ କର। ହେଲ୍ପ କଲେ କ'ଣ ହୁଏ ନା କିଛି ଅଲଗା ପ୍ରଭାବ ପଡ଼େ, ଯେମିତିକି ଯଦି ଆପଣ ଆଉ କାହାକୁ ହେଲ୍ପ କରିବେ ନା ତା ଆଗରୁ ଆପଣ କେବେ ବି ଛୋଟ ହେଇଯିବେନି, ଆପଣ ସବୁଠୁ ମହାନ ହେଇଯିବେ। କ'ଣ ପାଇଁ ନା ଏମିତି କଲେ କ'ଣ ନା ଆପଣ ଯଦି ଜଣକୁ ହେଲ୍ପ କରିବେ ନିହାତି ସେ ଜୀବନରେ ଆପଣଙ୍କୁ କେବେ ନା କେବେ କେଉଁ ଜାଗାରେ ହେଲ୍ପ କରିବ, ସେ ଯଦି ନ କଲା ନା ଆଉ କେବେ ଆପଣଙ୍କୁ ବହୁତ ହେଲ୍ପ କରିବ, କାହିଁକି ନା ଏହା ଗୋଟେ ବହୁତ ଭଲ କାମ। ତ ଫ୍ରେଣ୍ଡ ସେଥିପାଇଁ ହେଲ୍ପ କରିବାକୁ ଚେଷ୍ଟା କରନ୍ତୁ ଯାହାକି ଆପଣଙ୍କୁ ସମସ୍ତେ ଭଲ କହିବେ କିମ୍ବା ଆପଣଙ୍କ ପ୍ରତି ବହୁତ ଅଲଗା ପ୍ରଭାବ ପଡ଼ିବ। ତ ଫ୍ରେଣ୍ଡ ନେକ୍ସଟ ଯାହା ଆସୁଛି, ଅପ୍ ଟୁ ଡେଟ୍ ରୁହ। ତ ଫ୍ରେଣ୍ଡ ଆପଣଙ୍କ ପାଖ ଆଖରେ କ'ଣ ହେଉଛି ସେସବୁ ଜାଣିବାକୁ ପଡ଼ିବ। କ'ଣ ପାଇଁ ନା ଯେମିତିକି ଆପଣ କୌଣସି ଗ୍ରୁପ୍ରେ ଅଛନ୍ତି, 4-5 ଲୋକ କଥା ହେଉଛନ୍ତି କାଲିର କିଛି ବଡ଼ ଘଟଣା ଉପରେ, ଯଦି ସେ ବିଷୟରେ ଆପଣଙ୍କୁ କିଛି ଜଣାନଥିବ ତ ଆପଣ ସେଠାରେ ଗୋଟେ ମୂର୍ତ୍ତି ଭଳି ଠିଆ ହେଇଯିବେ, ଷ୍ଟାଚ୍ୟୁ ଭଳି ଠିଆ ହେଇଯିବେ। ତ ଫ୍ରେଣ୍ଡ ସେଥିପାଇଁ ଆପଣ ସବୁ ଅପଡେଟ୍ ଜାଣନ୍ତୁ ଯାହାକି ଆପଣ କ'ଣ ଘଟୁଛି ନ ଘଟୁଛି, ଆଜିର ଘଟଣା କାଲିର ଘଟଣା ଏମିତି ସବୁ କିଛି ଅପଡେଟ୍ ରୁହନ୍ତୁ ଯାହାକି ଆପଣ ବହୁତ ଶୀଘ୍ର ସମସ୍ତଙ୍କ ଆଗରେ ସ୍ମାର୍ଟ ହେଇପାରିବେ, ଯାହାକି ଆପଣଙ୍କୁ ବହୁତ ଅଲଗା ପ୍ରଭାବ ପଡ଼ିବ। ଏହା ଥିଲା ଆପଣଙ୍କର କେମିତି ସ୍ମାର୍ଟ ହେବାର କିଛି। ତ ଫ୍ରେଣ୍ଡ ଯାହାକି ଟପିକ୍ ପୂର୍ବରୁ କହିଥିଲି କ'ଣ କରିବା ଦରକାର ନାହିଁ, ତ ଫ୍ରେଣ୍ଡ ସେଥିପାଇଁ ଯାହା ପ୍ରଥମେ ଆସୁଛି ଓଭର ସ୍ମାର୍ଟ। ତ ଫ୍ରେଣ୍ଡ ଆମେ କେବେ ବି ଓଭର ସ୍ମାର୍ଟ ହେବା ନାହିଁ, ନିଜକୁ ନିଜେ ମହାନ ଭାବିବା କଥା ନୁହେଁ, ଆଉ ଓଭର ସ୍ମାର୍ଟ କଥା ବି କେବେ କହିବା କଥା ନୁହେଁ, କିମ୍ବା ଆପଣ ବେଶୀ ଷ୍ଟାଇଲ୍ ମାରିବା କଥା ନାହିଁ। କ'ଣ ପାଇଁ ନା ଏସବୁ କଲେ ଆପଣଙ୍କୁ ସମସ୍ତେ ଅଲଗା ପ୍ରକାର କହିବେ, ଯାହାକି ଆପଣଙ୍କ ଅଲଗା ଇମ୍ପ୍ରେସନ ସମସ୍ତେ ଭାବିବେ। ତ ଫ୍ରେଣ୍ଡ ସବୁ ବେଶୀ ଓଭର ସ୍ମାର୍ଟ ହେବେ ନାହିଁ। ଯଦି ଆପଣ କୌଣସି ଜିନିଷରେ ଅଳ୍ପ ବହୁତ କିଛି ଅଧିକା ଜାଣିଛନ୍ତି ତାହା ସାମ୍ନାବାଲା ଅବଭିୟସ୍ଲି ଜାଣିପାରିବେ, ଯାହାକି ଆପଣଙ୍କୁ କହିବାକୁ ପଡ଼ିବନି, ସେମାନେ ଅବଭିୟସ୍ଲି ଆପଣଙ୍କୁ ଦେଖି ଜାଣିଦେବେ, ତା ମାନେ ନୁହେଁ ଯେ ଆମେ ଓଭର ସ୍ମାର୍ଟ ହେବା। ତ ଫ୍ରେଣ୍ଡ ସେଥିପାଇଁ ବେଶୀ ଓଭର ସ୍ମାର୍ଟ ହେବେ ନାହିଁ। ନେକ୍ସଟ ଯାହା ଆସୁଛି, କେବେ ବି କାହାର ଖରାପ ଭାବିବା ନାହିଁ, କେବେ ବି ଏମିତି କରିବା କଥା ନୁହେଁ ଯାହା କେବେ ବି ନା କାହାକୁ ଆମେ ଖରାପ କଥା କହିବା ନାହିଁ, କିମ୍ବା ସବୁବେଳେ ସମସ୍ତଙ୍କୁ ତାରିଫ କରିବାକୁ ପଡ଼ିବ, ତା ମାନେ ନୁହେଁ ଯେ ଆପଣ ହୃଦୟରୁ ତାରିଫ କରିବାକୁ ପଡ଼ିବ, ଯାହାକି ଆପଣ ଟ୍ରୁଲି ଭଲ ତାରିଫ କରିବାକୁ ପଡ଼ିବ, କିମ୍ବା ଆପଣ ଯେମିତି କିଛି ଅଲଗା ତାରିଫ ନ କରନ୍ତି। ନେକ୍ସଟ ଯାହା ଆସୁଛି, ଖରାପ ହାବିଟ୍ ଛାଡ଼ି ଦିଅ। ତ ଫ୍ରେଣ୍ଡ ଯେମିତିକି ଆଜିକାଲି ସମସ୍ତେ ୟୁଜ୍ କରିଦେଲେଣି ଆମ ନିଶା ଦ୍ରବ୍ୟ, ଯେମିତିକି ସିଗାରେଟ୍, ବିଡ଼ି, ଏମିତି ମଦ, ଏମିତି ବହୁତ କିଛି। ତ ଫ୍ରେଣ୍ଡ ସେଥିପାଇଁ ଆପଣ ଏସବୁ ଛାଡ଼ିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଏସବୁ କଲେ ଆପଣଙ୍କୁ ଅଲଗା ପ୍ରଭାବ କିମ୍ବା ଆପଣଙ୍କ ପ୍ରତି ସମସ୍ତଙ୍କୁ ଅଲଗା କିଛି ଆସିଥାଏ। ତ ଫ୍ରେଣ୍ଡ ସେଥିପାଇଁ ଏସବୁ ଛାଡ଼ିବାକୁ ପଡ଼ିବ। ତ ଫ୍ରେଣ୍ଡ ନେକ୍ସଟ ଯାହା ଆସୁଛି, କେବେ ବି କାହାକୁ ଛୋଟ ଭାବ ନାହିଁ। ତ ଫ୍ରେଣ୍ଡ ଏମିତି ଅଛନ୍ତି ଆମେ କିଛି ପିଲା ଅଛନ୍ତି ଆମଠୁ ଯିଏ ଛୋଟ, ସେ ବି ଆପଣଙ୍କଠୁ ବହୁତ କିଛି ଜାଣିଥାନ୍ତି। ତ ଫ୍ରେଣ୍ଡ ସେଥିପାଇଁ ଆପଣ କାହାକୁ କେବେ ବି ଛୋଟ ଭାବିବେନି, କାହିଁକିନା ଛୋଟ ପିଲାଠୁ ବି ଆମେ ବହୁତ କିଛି ଶିଖିଥାଉ। ତ ଫ୍ରେଣ୍ଡ ସେଥିପାଇଁ ଆପଣ ସବୁବେଳେ ସମସ୍ତଙ୍କୁ ସମାନ ଭାବନ୍ତୁ, ଯାହାକି ଆପଣଙ୍କୁ ଅଲଗା ପ୍ରଭାବ ପଡ଼ିବ। ତ ଫ୍ରେଣ୍ଡ ସେଥିପାଇଁ ଏସବୁ କରିବାକୁ ଚେଷ୍ଟା କରନ୍ତୁ। ଏବଂ ଯାହା ଆସୁଛି, ଲାଜ କରିବେ ନାହିଁ। ଯେମିତି କୌଣସି ଜିନିଷରେ ଆପଣ ଟ୍ୟାଲେଣ୍ଟ ଅଛନ୍ତି, ଯଦି ଆପଣ ଏମିତି ଲାଜ କରିବେ ସେମିତି ପଛରେ ରହିଯିବେ, ଯାହାକି ଆପଣ ଟ୍ୟାଲେଣ୍ଟକୁ ଆପଣ ପ୍ରେଜେଣ୍ଟେସନ୍ କରିପାରିବେ ନାହିଁ। ତ ଫ୍ରେଣ୍ଡ ସେଥିପାଇଁ ଲାଜ ନ କରି ଆପଣ ଆପଣ ଟ୍ୟାଲେଣ୍ଟକୁ ପ୍ରେଜେଣ୍ଟ କରନ୍ତୁ, ଦେଖିବ ନିହାତି ଆପଣ ସବୁ ଜାଗାରେ ଗୋଟେ ଭଲ ସ୍ମାର୍ଟ ବୟ ହେଇପାରିବେ, ଯାହାକି କୌଣସି ଝିଅ ହଉ ପୁଅ ହଉ ସମସ୍ତଙ୍କୁ ବହୁତ ଶୀଘ୍ର ପଟାଇ ପାରିବେ। ତ ଫ୍ରେଣ୍ଡ ଏହା ହେଉଛି ଆଜିର ଟପିକ୍ ଥିଲା, ଯାହାକି ଆପଣ କେମିତି ସ୍ମାର୍ଟ ବୟ। ଆଇ ହୋପ୍ ଏ ଭିଡ଼ିଓରୁ ଆପଣ ନିହାତି କିଛି ଜାଣିପାରିବେ, ଯଦି ଜାଣିପାରୁଛନ୍ତି ଆମ ଭିଡ଼ିଓକୁ ଲାଇକ୍, ସେୟାର୍, କମେଣ୍ଟ କରିଦିଅନ୍ତୁ, ତା ପୂର୍ବରୁ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ, ଲଭ୍ ୟୁ ଅଲ୍।